ଦେଖନ୍ତୁ, ଇଏ ହେଉଛି ଚିନ୍ତାମଣିପୁର ମଣିଆ ରୋଡ଼ର ଏଇ ଯେଉଁ ବ୍ୟାନର ଲାଗିଛି। ଆଜି ସେଇ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବ୍ଲଗ୍ ହେବ। ସେଥିପାଇଁ ମୁଁ ଏଇଠାରୁ ଯେଉଁ ଲାଗିଛି ହୋର୍ଡ଼ିଂଟା, ସେଥିପାଇଁ ମୁଁ ନେଇକି ଭିଡ଼ିଓ ଟିକେ କରିଦେଉଛି। ଶୁଭ ସକାଳ, ବର୍ଷା ଭିଜା ଶୁଭ ସକାଳ ସମସ୍ତଙ୍କୁ। ଲଗା ଝିପି ଝିପି ବର୍ଷା ଲାଗି ରହିଛି। ଆଉ ମୁଁ ଆପଣଙ୍କୁ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ କିଲାର ବ୍ଲଗ୍ସରେ ମୁଁ ବନାଉଛି ସେଇ ରାସ୍ତା ସମସ୍ୟା। ପ୍ରାୟତଃ ଟାଙ୍ଗି ଚୌଦ୍ୱାର ବ୍ଲକର ଅଧିକାଂଶ ରାସ୍ତାର ଖରାପ ରାସ୍ତାର ଭିଡ଼ିଓ ମୁଁ ଦେଖେଇଛି, ଜିଲ୍ଲାପାଳଙ୍କ ଜନଶୁଣାଣିରେ ଲିଖିତ ଆକାର ଦେଇଛି, ତା'ର ସମାଧାନ କିପରି ହେବ ମଧ୍ୟ ତା'ର ବ୍ୟବସ୍ଥା କରିଛି ଏବଂ କିଛି ରାସ୍ତାର ସମାଧାନ, ଯେମିତି କ୍ଷେତ୍ରପାଳ ରାସ୍ତା ହେଉ, ଆମ ମଣିଆର ବି ରାସ୍ତା ହେଉ, ଆଉ ବିଭିନ୍ନ ଜାଗାରେ ରାସ୍ତାର ସମାଧାନ ମଧ୍ୟ ହେଇଛି। ସେଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିକୁ ନେଇକି ଆଜି ମୁଁ ଆମ ସେଇ ମଣିଆ ଚିନ୍ତାମଣିପୁର ରାସ୍ତା, ଚିନ୍ତାମଣିପୁର ମଣିଆ ରାସ୍ତାରେ ମୁଁ ବର୍ତ୍ତମାନ ଠିଆ ହେଇଛି। ଦେଖନ୍ତୁ, ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଇଏ ନିହାତି 40-50 ଫୁଟର ରାସ୍ତା ହେବ, ଚଉଡ଼ା ରାସ୍ତା। ଏଇଟା 2-3 ବର୍ଷ ତଳେ, ମାନେ ଏଇଟା ବରଂ ବେଶୀ ସମୟ ହେବ କମ୍ପ୍ଲିଟ୍ ହେଇଥିଲା। କିନ୍ତୁ ଦେଖନ୍ତୁ, ଏଇଠି 40 ଫୁଟ, 50 ଫୁଟର ରାସ୍ତା, ଏଇଠି 15 ଫୁଟ, 20 ଫୁଟ ଭିତରେ ରାସ୍ତା। ଆଉ ଆର ଅବସ୍ଥା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଚାଲି ଚାଲିକି। ଇଏ ହେଉଛି ମଣିଆ ଚିନ୍ତାମଣିପୁର ରାସ୍ତା। ଆପଣମାନେ ଦେଖନ୍ତୁ, ପୁରା ଟୋଟାଲ ରାସ୍ତାର ମାନେ ଏଇ କିଛି ବାଟ ରାସ୍ତା କିଭଳି ଭାବେ ହେଇଛି। ମାନେ ବର୍ଷା ତ ଲାଗି ରହିଛି, ଝିପି ଝିପି ବର୍ଷା, ଖାଲ ଖମାରେ ପୁରା ଭର୍ତ୍ତି ହେଇଗଲାଣି। ଆମର ସାମ୍ବାଦିକ ଭାଉଜ ଜଣେ ଏ ବାଟ ଦେଇକି ଗଲେ, ସେ ଇସାରା କରିଦେଇ ଗଲେ, ଯାହା କର କର ବୋଲି। ଅନେକ ଲୋକ ମଧ୍ୟ ମୋତେ ଫୋନ୍ କରି କହିଥିଲେ ଏଇ ରାସ୍ତା କରିବା ପାଇଁ। ଦେଖନ୍ତୁ, ଏଯାଏ ନିହାତି 200-300 ମିଟର କି 500 ମିଟର ହେବ, ମୁଁ ଠିକ୍ ସେ ଅନୁମାନ କରିପାରୁନି। ଆପଣମାନେ ଦେଖିପାରୁଥିବେ ଏ ରାସ୍ତାଟା କେତେ କଦର୍ଯ୍ୟ ହେଉଛି, ଲୋକମାନେ ମାନେ କିଭଳି ଭାବେ ଯିବା ଆସିବା କରୁଥିବେ ଧୀରେ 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 ଧୀରେ। ଆ ପାଇଁ ମଧ୍ୟ ଅଭିଯୋଗ କରାଯାଇଛି। ଯାହା ହଉ, ସମାଜ ପେପର ଆମର ଡମ୍ବୁରୁ ଭାଇ, ଏ ସ୍ଥାନୀୟ ପ୍ରତିନିଧି, ସମାଜ ପେପର ଗୋଟେ ସୁନ୍ଦର ଲେଖା ସେ ପ୍ରକାଶ କରିଥିଲେ ଏ ରାସ୍ତା ପାଇଁ ଏବଂ ଯୋଗାଯୋଗ ମଧ୍ୟ ଆର୍ ଡି ଡିପାର୍ଟମେଣ୍ଟ ସହିତ ହୋଇଥିଲା। ସେ କହିଥିଲେ ତୁରନ୍ତ ଏହି ଖରାଦିନ ପୂର୍ବରୁ ଏଇ ରାସ୍ତା କାମ ସମ୍ପୂର୍ଣ୍ଣ ହେଇଯିବ ବୋଲି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଯାଏ ଏ ରାସ୍ତା କାମଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆପଣମାନେ ଦେଖନ୍ତୁ, ପୁରା ମୁଁ ଚାଲି ଚାଲିକି ନିଜେ ଆପଣମାନଙ୍କୁ ଦେଖାଉଛି ଏ ରାସ୍ତାଟି। ଏ ପୁଣି ଆଉ ଗୋଟେ ଅସୁବିଧା ହେଉଛି, ଏଇଟା ହେଉଛି ହାତୀ ମାନେ ଯା ଆସ କରିବା ରାସ୍ତା। ଏଇ ବାଟ ଦେଇକି ହାତୀର ଗୋଟା ରାସ୍ତା ଅଛି, ଗୋଟା ଜଙ୍ଗଲ ବାଟୁ ଆସିକି, ଏ ଯେଉଁ ଜଙ୍ଗଲ ଆପଣମାନେ ଥିବେ ପାଖରେ ଅଛି, ସେ ଆସି ତଳକୁ ଗଡ଼େ, ପାଣି ଫାଣି ପିଏ, ହାତୀ ଯିବା ଆସିବା କରେ। ଥରେ ଚିନ୍ତା କରନ୍ତୁ, କିଟି କିଟି ଅନ୍ଧାର ରାତି ହେଇଥିବ, ଏଇଭଳିଆ ରାସ୍ତା ଥିବ, ଯଦି କିଛି ଏଇଭଳି ଘଟଣା ହାତୀର ସାମ୍ନା ହୁଅନ୍ତି, ଆପଣଙ୍କ ଅବସ୍ଥା କ'ଣ ହେବ? ମୋତେ ଦୁଃଖ ଲାଗୁଛି। ଆମେ ଗୋଟେ ଗାଡ଼ି 2013-14 ମସିହାରେ ଯେଉଁ ଗାଡ଼ି 60,000 ଟଙ୍କା ଥିଲା ୟୁପିଏ ଗଭର୍ଣ୍ଣମେଣ୍ଟରେ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ହଠାତ୍ କିନା ଏଇ ଯେଉଁ ବାଇକ୍ର ମୂଲ୍ୟଠୁ ଲଗେଇକି ଚାରି ଚକିଆ, ଛଅ ଚକିଆ, 10 ଚକିଆ, 12 ଚକିଆ, 16 ଚକିଆ, ଯେତେ ବଡ଼ ଗାଡ଼ି ଅଛି, ଅତ୍ୟାଧିକ ପ୍ରାଇସ୍ ବଢ଼ିଲା, ଟାୟାର ରେଟ୍ ବଢ଼ିଲା, ଇନ୍ସୁରାନ୍ସ ଆଉ ରେଟ୍ ବଢ଼ିଲା, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ବଢ଼ିଲା। ଅଧିକା ପରିମାଣରେ ଟ୍ୟାକ୍ସ ଦେବାକୁ ପଡ଼ିଲା, ରୋଡ଼ ଟ୍ୟାକ୍ସଠୁ ଲଗେଇକି ଇନ୍ସୁରାନ୍ସ, ପଲ୍ୟୁସନ୍, ସବୁ ପ୍ରକାର ଦେବାକୁ ପଡ଼ିଲା ଏଇ ଗରିବ ଖଟିକିଆ ମଧ୍ୟବିତ୍ତ ଲୋକକୁ। କିନ୍ତୁ କାହିଁକି କେଜାଣି ଆମକୁ ସେବା ଯୋଗାଇବାରେ ଏତେ ପରିମାଣର ଟ୍ୟାକ୍ସ ନେଲା ପରେ କାହିଁକି କେଜାଣି ସେବା ଯୋଗାଇବାରେ ସରକାର ଆମକୁ ଅସମର୍ଥ ହେଉଛନ୍ତି। ଆମକୁ ଆମଠୁ ଟ୍ୟାକ୍ସ ନେଉଛନ୍ତି, ମାନେ ଗୋଟା ବିକାଶଶୀଳ ଦେଶର ନାଗରିକ ଭଳି ଆମଠୁ ଟ୍ୟାକ୍ସ ନେଉଛନ୍ତି ଏବଂ ଆମକୁ ଉଗାଣ୍ଡା ଦେଶର ଯେମିତି ଆମେ ନାଗରିକ ସେଇଭଳିଆ ସେବା ସେ ସତେ ଯେମିତି ଆମକୁ ଦେଉଛନ୍ତି। ଏହା ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ମୁଁ ଆଉ ବେଶୀ କିଛି କହିବିନି, ଭିଡ଼ିଓଟି ଲମ୍ବା ହେଇଯିବ। ଏଇ ଜଙ୍ଗଲରୁ ଆପଣମାନେ ଦେଖନ୍ତୁ, ଏଇ ଜଙ୍ଗଲରୁ ହାତୀ ଏଇ ବାଟ ଦେଇକି। କ'ଣ ଭାଇ, ଟିକେ ରୁହ। ହଁ। ମେନ୍ କଥା ହଉଛି ଯେ ଏମିତିଆ ରୋଡ ହେଇଛି। ମେନ୍ ପ୍ରଶାସନ ଏଠି କଣ କରୁଛନ୍ତି? ଏତେ ଖାଲ ଢିପ, ଜଣେ ଆସିଲା ବେଳକୁ ଆଉ ଜଣେ ଯିବାକୁ ଅସୁବିଧା ହଉଛି। ଜଣେ ଏପଟେ ଆସିଲା, ଆଉ ଜଣେ ଖାଲରେ ପଡିକି ଯିବାକୁ ପଡୁଛି। ପାଣି ପଶିଗଲା ମାନେ କେତେ ଖାଲ ଯେ ଜଣା ପଡୁନି ରୋଡ କୋଉଟା, ଖାଲ କୋଉଟା। ତମ ନାଁଟା ଟିକେ କୁହ। ରାସ୍ତା ବିଷୟରେ ମାନେ କେତେ ଦିନ ହେଲା ଖରାପ ହେଲାଣି, କ'ଣ ହେଲାଣି, ନାଁଟା ଖରାପ କୁହ। ତ ଏଇ ଆମେ ଦେଖିକି ଆଉଛୁ, 3-4 ବର୍ଷ ଉପରେ ହେଇଗଲାଣି ଖରାପ ହେଇ ପଡିଛି। 3-4 ବର୍ଷ ହେଲା। ଏମିତି ହେଇକି ରୋଡ ପଡିଛି। ଦେଖନ୍ତୁ, ଇଏ ହେଉଛି ଜନସାଧାରଣଙ୍କ ପ୍ରତିକ୍ରିୟା ଖରାପ ରାସ୍ତା ପାଇଁ ଲୋକମାନଙ୍କର। କେତେ ବଡ ବଡ ଖାଲ ତ ଆପଣ ଦେଖିପାରୁଥିବେ, କେତେ ବହୁତ ବଡ ବଡ ଖାଲ। କଣ କହିବେ?